भगवते वासुदेवाय। द्वाविंशोऽध्याय। श्रीशुकवाच। मित्रायुधिपदाससुत च्यवन तारतहुं जात सुदाम च्यवनर पुत्र सहदेव जे तार सुत सोमक सहदेव सुत ता ବିର୍ଜୁ ହେଲେ ସତେ ପୁତ୍ର ତାହାଙ୍କ ମଧ୍ୟେ ଜନ୍ତୁ ଜ୍ୟେଷ୍ଠ ପୃଷତ ଅଟଇ କନିଷ୍ଠ ଦ୍ରୁପଦ ପୃଷତ ନନ୍ଦନ ସର୍ବସମ୍ପଦ ଗୁଣଧାମ ଧୃଷ୍ଟଦ୍ୟୁମ୍ନାଦି ତାର ସୁତ ଦ୍ରୌପଦୀ କନ୍ୟା ହେଲା ଜାତ ସେ ଧୃଷ୍ଟଦ୍ୟୁମ୍ନର ଯେହେତୁ ଜନ୍ମ ଲଭିଲେ ଧୃଷ୍ଟକେତୁ ଉର୍ବାଶ୍ଵ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ ଅଜମିଢର ତହୁଁ ଜାତ ସେ ରୁକ୍ଷ ନାମେ ଥିଲା ସୁତ ତାର ନନ୍ଦନ ସମ୍ବରଣ ଗୁରୁ ତାହାର ବିର୍ଜୁ ଜନ୍ମ ସୂର୍ଯ୍ୟ କନ୍ୟା ତପତି ଗର୍ଭେ ସେ କ୍ଷେତ୍ରପତି ଜନ୍ମ ଲଭେ ରାଜା ହୋଇଲେ କୁରୁ ଦେଶେ ଏକଥା ଶୁଣିଛ ଭବିଷ୍ୟେ କୁରୁର ଚାରି ସୁତ ହୋଇ ପରୀକ୍ଷ ସୁଧନୁ ଯେ ଦୁଇ ଜହ୍ନୁ ନିଷଧଙ୍କ ସହିତେ ଏ ରୂପେ ହେଲେ ଚାରି ସୁତେ ସୁହୂତ୍ର ସୁଧନୁ ନନ୍ଦନ ଚ୍ୟବନ ତାର ତହୁଁ ଜନ୍ମ ଚ୍ୟବନ ସୁତ କୃତୀୟଂଶୁ ଜନ୍ମେ ପରିଚୟ ବସୁ ବସୁତନୟ ବୃହରଥ ବସୁତନୟ ବୃହଦ୍ରଥ କୁଶାମ୍ବ ଦ୍ୱିତୀୟ ଯେ ପୁତ୍ର ମତ୍ସ୍ୟ ତୃତୀୟ ପୁତ୍ର ହୁଏ ପ୍ରତ୍ୟଗ୍ର ଚତୁର୍ଥ ବୋଲାଏ ଚୌପଦୀ ଆଦି ବହୁ ଭ୍ରାତ ଉପରିଚୟ ବସୁପୁତ୍ର ଚେଦି ପ୍ରଭୃତି ତାତନଏ ଚେଦି ଦେଶରେ ରାଜା ହୁଏ କୁଶାଗ୍ର ବୃହଦ୍ରଥ ସୁତ ଋଷଭ ତାର ତହୁଁ ଜାତ ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ତାର ସୁତ ଯହୁଁ ସେ ପୁଷ୍ପବାନ ସୁତ ଏହି ପ୍ରକାରେ ପୁତ୍ର ଜାତ ବୃହଦ୍ରଥର ଅନ୍ୟ ନାରୀ ଦ୍ୱିଖଣ୍ଡ ସୁତ ଜାତ କରି ଜୀବନ ନାହିଁ ତାର ଦେହେ କେ ଛାଡ଼ି ପାରିବ ସେ ନେହେ ନିଶା ପର୍ଯ୍ୟନ୍ତ କୋଳେ ବହି ଶ୍ମଶାନେ ପକାଇଲା ନେଇ ଏମନ୍ତ ଶୁଣ ନରନାଥ ଜରା ରାକ୍ଷସୀ ଉପଗତ କ୍ଷୁଧା ପୀଡ଼ିତେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ ସ୍ୱଭାବେ ନର ମାଂସ ଖାଇ ଶ୍ମଶାନେ ମିଳିଲା ସେ ଯାଇ ଆନନ୍ଦେ ବେନି ଖଣ୍ଡ ଧରି କ୍ଷେପନ୍ତେ ବଦନ ବିସ୍ତାରି ଦେଖି ବାଳକ ବେନି ଖଣ୍ଡ ତେଜେ ବିରାଜେ ମାରତଣ୍ଡ ବେନି ଫାଳକୁ ଏକ କଲା ସୋମନ୍ତ୍ରେ ଜୀବନ୍ୟାସ ଦେଲା ଡାକଇ ଜୀବ ଜୀବ ରାବେ ସେ ବେନି ଖଣ୍ଡ ଏକ ଭାଗେ ତକ୍ଷଣେ କୁମର ହୋଇଲା
ସୁନ୍ଦରେ ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୁଲଇ ମୁଣ୍ଡେ ହସ୍ତ ଦେଇ। ଅଜୟ ହୁଅ ନର କୋଳେ, ଅଜୟ ହୁଅ ନର ଲୋକେ, ଅନେକ ରାଜା ଜିଣି ଏକେ। ଯେ ତୋତେ କରିବେନି ଫାଳେ, ଖେପିବ ଭୂମି ଅନ୍ତରାଳେ। ଖଣ୍ଡେ ଫିଙ୍ଗିବ ଅନ୍ତରାଳେ, ଦହିବ ବଡ଼ବା ଅନଳେ। ତେବେ ପୂରିବ କାଳ ତୋର, ଏବେ ତୁ ଅଜର ଅମର। ଏ ରୂପେ ଅସୁରୀ ସନ୍ଧାନେ, ସେ ଜରାସନ୍ଧ ଅନୁପମେ। ଅନେକ ରାଜ୍ୟ ଭୋଗ କଲା, ଅନ୍ତେ ଭୀମର ହସ୍ତେ ମଲା। ତାର କୁମର ସହଦେବ, ତା ବୀର୍ଯ୍ୟେ ସୋମପ ସମ୍ଭବ। ଶ୍ରୁତସ୍ରବା ତାହାର ବଳା, ପରୀକ୍ଷି ନିଃସନ୍ତାନ ଥିଲା। ଜହ୍ନର ତନୟ ସୁରଥ, ତାର ତନୟ ବିଦୁରଥ। ତାର କୁମର ସାର୍ବଭୌମ, ତା ପୁତ୍ର ହେଲା ଜୟସେନ। ରାଧିକା ଜୟସେନ ସୁତ, ତହୁଁ ଆୟୁତାୟୁ ସମ୍ଭୂତ। ଅୟୁତାୟୁର ଅଂଶୁ ଜନ୍ମ, ନାମ ତାହାର ଅକ୍ରୋଧନ। ତାର କୁମର ଦେବତିଥି, ରକ୍ଷତା ତେଜେ ଉତପତି। ଦିଲୀପ ତାହାର ଅପତ୍ୟ, ତହୁଁ ପ୍ରତୀପ ହେଲା ଜାତ। ପ୍ରଦୀପ ସୁତ ଗୃହେ ତିନି, ହୋଇଲେ ନିଜ ରୂପ ବେନି। ଦେବାପି ଶାନ୍ତନୁ ବାଲ୍ମୀକ, ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ଜାତି ସ୍ମର କରି, ରାଜ୍ୟ ନୋହିଲା ଅଧିକାରୀ। ସଂଯତେ ଯୋଗ ଅଭ୍ୟାସଣେ, ନିଶ୍ଚଳେ ରହିଲା ସେ ବନେ। ପିତୃରାଜ୍ୟକୁ ତ୍ୟାଗ କଲା, ଅରଣ୍ୟ ନିଶ୍ଚଳେ ରହିଲା। ସେ ପୁଣି କଳିଯୁଗ ଶେଷେ, ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜ୍ୟ ହୋଇ ରାଜା, ଧର୍ମେ ପାଳନ୍ତି ଜନେ ପ୍ରଜା। ପୂର୍ବ ଜନ୍ମରେ ତାର ନାମ, ମହାଭିକ୍ଷା ବୋଲି ପ୍ରଧାନ। ତାର ମହିମା ଶୁଣ ରାଏ, ସେ ଯାକୁ ହସ୍ତେ ଘେନି ଛୁଏଁ। ସେ ଯେବେ ହୋଇଥିବ ଜୀର୍ଣ୍ଣ, ତକ୍ଷଣେ ହୁଏ ଯୁବା ପୁଣ। ଶାନ୍ତି ଲଭଇ ଅତି ସୁଖେ, ସେ ନ ପଡ଼ଇ ବ୍ୟାଧି ମୁଖେ। ଏମନ୍ତେ ତାର ରାଜ୍ୟ କାଳେ, ମେଘ ନ ଦିଶେ ଅନ୍ତରାଳେ। ଏମନ୍ତେ ଦ୍ୱାଦଶ ବରଷ, ବୃଷ୍ଟି ବିହୀନେ ତାର ଦେଶ। ବୃଷ୍ଟି ନ କଲେ ବଳାହକ, କ୍ଷୁଧାରେ ଦୁଃଖୀ ସର୍ବଲୋକ। ଶାନ୍ତନୁ ବ୍ରାହ୍ମଣକୁ ଚାହିଁ, ବୋଲଇ ଶିରେ କର ଦେଇ। ଦେଖ ଦୁଃଖିତ ନରଲୋକ, ଜଳନ ପୁଞ୍ଜେ ବଳାହକ। କି ବା କଳ୍ମଷ ମୋର ଅଛି, ଇନ୍ଦ୍ର ନ ବରଷେ ତା ଲକ୍ଷୀ। ଏମନ୍ତ ଶୁଣି ତାର ବାଣୀ, ବିପ୍ର ନିଗମେ ପରିମାଣି। ବୋଇଲେ ପରିବେ ତା ଦୋଷେ, ଇନ୍ଦ୍ର ନ ବରଷେ ତୋ ଦେଶେ।
ଜ୍ୟେଷ୍ଠକୁ ବିବାହ ନ କରେ, କନିଷ୍ଠେ ଯେବେ କନ୍ୟା ବରେ। ସେପରି ବେତା ଦୋଷେ ଦୋଷେ, ତା ଦେଶେ ଇନ୍ଦ୍ର ନବରଷେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ, ତୁମ୍ଭେ କରୁଛ ନିଜେ ଭୋଗ। ଏମନ୍ତେ ବିପ୍ର ମୁଖୁ ଶୁଣି, ଭୟେ ବୋଲଇ ନୃପମଣି। ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ, ତପସାଧିବି ବନେ ଯାଇ। ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜ୍ୟ ହେଉ ରାଜା। ସଙ୍ଗେ ଘେନାଇ ବିପ୍ରଗଣ, ଦେବାପି ରାଜ୍ୟ ସମର୍ପଣ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ, ପଡ଼ି କହିଲା ଶୋକ ନାଦେ। ହେ ଭ୍ରାତ ରାଜ୍ୟ ହୁଅ ରାଜା, ସୁଖେ ପାଳନ୍ତୁ ଜନ ପ୍ରଜା। ଦେବାପି ତାର ବୋଲ ଶୁଣି, କହିଲା ଧର୍ମ ପରିମାଣି। ଦେଶୁ ବାହାର ହୋଇ ମୁହିଁ, ରାଜ୍ୟ ମୋ ପ୍ରୟୋଜନ ନାହିଁ। ଏ ମଧ୍ୟେ ରାଜମନ୍ତ୍ରୀଗଣ, କଲେ କପଟ ଆଚରଣ। ବିଶ୍ୱାସୀ ବ୍ରାହ୍ମଣ ରାଇଲେ, ତାହାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ସେ ଶୁଣି ସେ ବିପ୍ର ବେଗେ ଗଲେ, ଦେବାପି ନିକଟେ ମିଳିଲେ। ପାଷାଣ୍ଡ ମତ ପୃଷ୍ଠପୋଷ, କରି ସେ ଦେଲେ ଉପଦେଶ। ତେଣୁ ତା ବୁଦ୍ଧି ହେଲା ନଷ୍ଟ, ବେଦ ମାର୍ଗରୁ ହେଲା ଭ୍ରଷ୍ଟ। ବେଦକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା। ରାଜ୍ୟ ନୋହିଲା ଅଧିକାରୀ, ପୁଣି ଶାନ୍ତନୁ ରାଜ୍ୟ କରି। ତାହାର ଦୋଷ ନ ରହିଲା, ଦେବାପି ବେଦ ନିନ୍ଦା କଲା। ତକ୍ଷଣେ ନିଗମ ବଚନେ, ଜିମୂତ ମିଳିଲେ ଗଗନେ। ଗଭୀର ଘୋର ନାଦ କରି, ତକ୍ଷଣେ ବରଷିଲେ ବାରି। ଦେବାପି ମନେ ଜ୍ଞାନ ଭରି, କଳାପ ଗ୍ରାମେ ବାସ କରି। ବିଶ୍ୱ ସଂସାରେ କାଳ ବଳେ, ସୋମବଂଶେ ବିନାଶ ବେଳେ। କଳିର ଥିବ ଅବଶେଷ, ସେ ପୁଣି ମାର୍ଗେ ସୋମବଂଶ। ରାଜା ହୋଇବ ଦିନା କେତେ, ପ୍ରଜା ପାଳିବ ଧର୍ମ ଚିତ୍ତେ। ମର୍ତ୍ତ୍ୟ ସ୍ଥାପିବ ସୋମବଂଶ, ଯେ ଅବା ଥିବ ଅବଶେଷ। ବାଲ୍ମୀଙ୍କ ବୀର୍ଯ୍ୟେ ସୋମଦତ୍ତ, ଭୂରି ଭୂରି ଶ୍ରବାତା ସୁତ। ଶଲ୍ୟକୁ ଘେନି ପୁତ୍ର ତିନି, ସୋମଦତ୍ତର ବୀର୍ଯ୍ୟ ଜନ୍ମି। ଗଙ୍ଗାର ସୁତ ଭୀଷ୍ମ ନାମ, ସେ ସାଧୁ ସର୍ବଗୁଣ ଧାମ। ସେ ସର୍ବ ବୀର ଶିରୋମଣି, ପରଶୁରାମଙ୍କୁ ଯୁଧେ ଜିଣି। ଶାନ୍ତନୁ ଦାସୀ କନ୍ୟା ଗର୍ଭେ, ଚିତ୍ରାଙ୍ଗଦା ଯେ ଜାତ ପୂର୍ବେ। ବିଚିତ୍ର ବୀର୍ଯ୍ୟେ ଅବରଜ, ଏବେ ହୋ ଶୁଣ କୁରୁ ରାଜ। ଗନ୍ଧର୍ବ ସଙ୍ଗେ କଲା ଯୁଦ୍ଧ, ହତ ହୋଇଲା ଚିତ୍ରାଙ୍ଗଦ। ପରାଶରଙ୍କ ଔରସରେ, ସେ ଦାସ କନ୍ୟା ଗର୍ଭ ଧରେ।
ବ୍ୟାସ ମୁନିଙ୍କୁ ଜନ୍ମ କରି ସଭ୍ରମେ ତାକୁ କୋଳେ ଧରି ସେ ବିଷ୍ଣୁ ଅଂଶୀ ମହାମୁନି ପ୍ରତ୍ୟକ୍ଷେ ବିଷ୍ଣୁ ତେଜ ଘେନି ହରିର ଅଂଶେ ଉତ୍ତପର୍ଣ୍ଣ ନାମ ତା କୃଷ୍ଣ ଦ୍ୱୈପାୟନ ପଇଳ ଆଦି ଋଷି ଗଣେ ବିଦ୍ୟା ଅଭ୍ୟାସୀ ଜଣେ ଜଣେ ହୋଇଲେ ସର୍ବେ ସର୍ବବେତା ସକଳ ଗୁଣେ ବଳବନ୍ତା ସେ ମୋତେ ରେତୁ ଜାତ କଲେ ପରମ ବ୍ରହ୍ମ ଶିକ୍ଷା ଦେଲେ ଏମନ୍ତେ କାଶୀ ରାଜା ଘରେ ଭୀଷ୍ମ ଯେ କନ୍ୟା ସ୍ୱୟଂବରେ ଦୁର୍ଗମ ଶରବିନ୍ଧି ବଳେ ଅନେକ ନୃପତିଙ୍କ ମେଳେ ରାଜାମାନଙ୍କୁ ଯୁଧେ ଜିଣି ଲଭିଲା ନୃପତି ଦୁଲଣୀ ଅମ୍ବିକା ଆଉ ଅମ୍ବାଳିକା କନ୍ୟା ମଧ୍ୟେ ବେନି ଲେଖା ଅମ୍ବିକା ଅମ୍ବାଳିକା ଦୁଇ ବିଚିତ୍ର ବୀର୍ଯ୍ୟେ ବିଭା ହୋଇ ଦୁଇ ଭାର୍ଯ୍ୟାରେ ହୋଇ ରତ ବିଚିତ୍ର ବୀର୍ଯ୍ୟେ କାମେ ମତ ଯକ୍ଷ୍ମା ରୋଗରେ ହୋଇ ଗ୍ରସ୍ତ ଅଳ୍ପ କାଳରେ ହେଲା ହତ ସନ୍ତାନହୀନ କୁଳ ଦେଖି ସମସ୍ତେ ହୋଇଲେ ଦୁଃଖୀ ମାତାଙ୍କ ଆଦେଶକୁ ମାନି ତାର ସୋଦର ବ୍ୟାସ ମୁନି ବିଚିତ୍ର ବୀର୍ଯ୍ୟର କ୍ଷେତ୍ରରେ ପୁଣି ସେ ଗର୍ଭାଧାନ କରେ ବ୍ୟାସଙ୍କ ବୀର୍ଯ୍ୟେ ତାଙ୍କ ଗର୍ଭେ ପୁତ୍ରେ ଉପୁଜିଲେ ସୌଭାଗ୍ୟେ ଜ୍ୟେଷ୍ଠକୁ ମର ଧୃତରାଷ୍ଟ୍ର ପଣ୍ଡୁ ଯେ ତାହାର କନିଷ୍ଠ ଅମ୍ବୁଷା ଉଦରେ ଅନ୍ତର ତା ଗର୍ଭେ ଜନ୍ମିଲେ ବିଦୁର ଧୃତରାଷ୍ଟ୍ରର ସତେ ସୁତ ଗାନ୍ଧାରୀ ଗର୍ଭେ ହେଲେ ଜାତ କନ୍ୟାଏ ଜନ୍ମିଲେ ଉପାମ ଦୁଃଶୀଳା ସେ କନ୍ୟାର ନାମ ଭାତୃଗଣଙ୍କ ମଧ୍ୟେ ଶ୍ରେଷ୍ଠ ସେ ଦୁର୍ଯ୍ୟୋଧନ ଅଟେ ଜ୍ୟେଷ୍ଠ ପଣ୍ଡୁ ଯେ ଋଷି ଶାପଗ୍ରସ୍ତ ମୈଥୁନ କାର୍ଯ୍ୟରୁ ବଞ୍ଚିତ ତା ପତ୍ନୀ କୁନ୍ତୀ ଗର୍ଭେ ଜାତ ଯୁଧିଷ୍ଠିରାଦି ତିନି ସୁତ ଧର୍ମପବନ ଇନ୍ଦ୍ର ବୀର୍ଯ୍ୟେ ତିନି ବାଳକ ମହାତେଜେ ଜନ୍ମିଲେ ଅତି ଗୁଣବନ୍ତ ତାହାଙ୍କ ସଖା ଯେ ଅନନ୍ତ ମାଦ୍ରୀର ଗର୍ଭେ ପୁତ୍ର ଦୁଇ ନକୁଳ ସହଦେବ ହୋଇ ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ ଏ ଯେ ହୋଇଲେ ପଞ୍ଚଭ୍ରାତ ଏହାଙ୍କ ପାଞ୍ଚ ହେଲା ସୁତ ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ ଶୁଣ ହେ ତାହାଙ୍କର ନାମ ଯୁଧିଷ୍ଠି ପୁତ୍ର ପ୍ରତିବିନ୍ଧ୍ୟ ତାକୁ ନ ଲାଗେ ବ୍ୟାଧି ବଧ ଭୀମର ପୁତ୍ର ଶ୍ରୁତସେନ ସୁତ କୀର୍ତ୍ତି ଯେ ଅର୍ଜୁନ ନକୁଳ ପୁତ୍ର ସନାନିକ ସୁଜ୍ଞାନୀ ପଣ୍ଡିତ ବିବେକ ସହଦେବର ତହୁଁ ଜାତ ଶ୍ରୁତକର୍ମା ନାମରେ ଖ୍ୟାତ ପୌରବୀ ଗର୍ଭୁ ଧର୍ମସୁତ
ଦେବଳ କୁଶେ କଲେ ଜାତ। ହିଡ଼ିମ୍ବା ଗର୍ଭେ ଭୀମ ବିର୍ଜେ ଜନ୍ମିଲା ଘଟୋତ୍କଚ ଜେଜେ। ପୁଣି ଭୀମର ତହୁଁ ଜାତ କାଳୀ ଗର୍ଭରେ ସର୍ବଗତ। ସହଦେବର ବିର୍ଜେ ଜାତ ବିଜୟା ଗର୍ଭରେ ସୁହୃତ। କରେଣୁ ମତି ଗର୍ଭେ ହେଲା ନରମିତ୍ର ନକୁଳ ବଳା। ଉଲୁପି ଗର୍ଭେ ଇରବାନ ଅର୍ଜୁନ ବିର୍ଜେ ହେଲା ଜନ୍ମ। ମଣିପରେଶ କନ୍ୟା ଠାରେ ପୁଣି ଅର୍ଜୁନର ଅଂଶରେ। ବଭ୍ରୁବାହନ ଜନମିଲା ପୁତ୍ରକା ତନୟ ସେ ହେଲା। ପାର୍ଥ ନନ୍ଦନ ବଭ୍ରୁବାନ ସେ ପୁଣି ପରେଶ ନନ୍ଦନ। ସୁଭଦ୍ରା ଗର୍ଭେ ତାର ଜାତ ହୋଇଲା ଅଭିମନ୍ୟୁ ସୁତ। ସେ ମହାବୀର ବାହୁବଳେ ଜିଣନ୍ତା ନାହିଁ ଭୂମଣ୍ଡଳେ। ଏ କୁରୁ ବଂଶେ ପରିଣାମେ ଦ୍ରୋଣନନ୍ଦନ ମହାବାଣେ। ସେ ଶସ୍ତ୍ର ବ୍ରହ୍ମଶିରା ନାମେ ତା ମାତା ଗର୍ଭେ ଅତୀତମେ। ପେଶିଲା ଅପାଣ୍ଡବା ଅର୍ଥେ ଉତ୍ତରା ଡାକିଲା ତୁରିତେ। ବାଣ ଆସନ୍ତେ ଶୂନ୍ୟ ପଥେ ତୋ ମାତା ଡାକିଲା ଆରତେ। ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ରବେଣୀ ହସ୍ତେ। ବ୍ରହ୍ମଶରକୁ ଶେଷ କରି ତୋତେ ରଖିଲେ ନରହରି। ଏବେ ହୋ କହୁ ତୋ ଗ୍ରତେ ଯେ ଧର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତେ ଜନମେ ଜୟର ସମତେ। ଶ୍ରୁତସେନ ଯେ ଭୀମସେନ କନିଷ୍ଠ ପୁତ୍ର ଉଗ୍ରସେନ। ଏ ଚାରି ସୁତ ମିଳି ଏକେ ତେଜେ ପ୍ରତାପ ଅତିରେକେ। ବ୍ରାହ୍ମଣ ଶାପ ତେଜଗ୍ରସ୍ତେ ତକ୍ଷକ ଭକ୍ଷିକ ଯେ ତୋତେ। ସେ କୋପେ ସର୍ପ ଯଜ୍ଞ କରି ତିନି ଭୁବନ ସର୍ବ ମାରି। ପୁଣି କରିବ ଅଶ୍ୱମେଧି ଆଗମ ନିଗମ ସମ୍ପାଦି। ଶପଥ ଦୀପେ ହୋଇ ରାଜା ସୁଖେ ପାଳିବ ଜନ ପ୍ରଜା। ତାର ତନୟ ଶତାନିକ ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଲ୍କ୍ୟ ତହୁଁ ବେଦ ପଢ଼ିବ ଯେ ଉପନିଷଦ। ସୌନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା। ସହସ୍ରାନିକ ତା ନନ୍ଦନ ତହୁଁ ଅଶ୍ୱମେଧର ଜନ୍ମ। ତହୁଁ ଅସୀମ କୃଷ୍ଣ ଜାତ ନେମି ଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ କାଳେ ସେ ବିନଷ୍ଟ ହୁଅନ୍ତେ। ସେ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟରେ। ଉପଜେ ନେବି ଚକ୍ରସୂତ ତାର ସନ୍ତତି ଚିତ୍ରରଥ। ସୁଚିରଥ ତାର ସନ୍ତାନ ଭବିଷ୍ୟ ହେବ ଉତ୍ତପନ। ତାର କୁମର ବୃଷ୍ଟିମାନ ସୁଷେଣ ତାହାର ନନ୍ଦନ। ସୁଷେଣ ସୁତ ମହୀପତି ସୁନିଧ ତାହାର ସନ୍ତତି।
ନୃଚକ୍ଷୁ ହେବ ତାର ଶ୍ରୁତ, ତାତହୁଁ ସୁଖୀ ନଳ ଜାତ। ତାର ଅପତ୍ୟ ପରିବ୍ଳବ, ପୁତ୍ର ତା ସୁନୟ ହୋଇବ। ମେଧାବୀ ତାହାର ତନୟ, ତା ପୁତ୍ର ହେବ ନୃପଞ୍ଜୟ। ଦୁର୍ବତାହାର ହେବ ସୁତ, ତା ପୁତ୍ର ନିମି ନାମେ ଖ୍ୟାତ। ତା ଅଂଶେ ବୃହଦ୍ରଥ ଜନ୍ମ, ସୁଧାସ୍ୟ ତାହାର ନନ୍ଦନ। ଶତାନୀକ ତାର ନନ୍ଦନ, ତାର ତନୟ ଦୁର୍ଦ୍ଧମାନ। ମହୀନର ତା ଅଂଶେ ଜନ୍ମି, ତାର ସନ୍ତତି ଦଣ୍ଡପାଣି। ନିମି ହୋଇବ ତାର ସୁତ, ତା ଅଂଶେ କ୍ଷେମଙ୍କ ସମ୍ଭୂତ। କ୍ଷେମଙ୍କ ଯାଏ ସୋମ ବଂଶେ, ରହିବେ କଳି ଯୁଗ ଶେଷେ। ଏବେ ହ ଶୁଣ କୁରୁ ରାଣ, ମଗଧ ବଂଶ ପରିମାଣ। ମାର୍ଜାରୀ ଗର୍ଭୁ ସହଦେବ, ତାତହୁଁ ଜାତ ଶ୍ରୁତ ଶ୍ରବ। ଜୁତାୟୁ ତାହାର ନନ୍ଦନ, ତା ସୁତ ନିରମିତ୍ର ନାମ। ବୃହସେନର କର୍ମଜିତ, ସୁନଞ୍ଜୟ ଯେ ତାର ସୁତ। ବିପ୍ର ଯେ ସୁନଞ୍ଜୟ ପୁତ୍ର, ସୂଚି ଅଟଇ ତାର ସୁତ। କ୍ଷେମ ସୂଚିର ପୁତ୍ର ଜାଣ, ସୁବ୍ରତ କ୍ଷେମର ନନ୍ଦନ। ସୁବ୍ରତ ପୁତ୍ର ଧର୍ମସୂତ, ସମ ଅଟଇ ତାର ପୁତ୍ର। ସମର ପୁତ୍ର ଧୀମସେନ, ସୁମତି ତାହାର ନନ୍ଦନ। ସୁବଳ ତାଠାରୁ ଜନ୍ମିବ, ସୁନୀତ ତାତହୁଁ ସମ୍ଭବ। ସୁନୀତ ପୁତ୍ର ସତ୍ୟଜିତ, ସତ୍ୟଜିତର ବିଶ୍ୱଜିତ। ତାଠାରୁ ରିପୁଞ୍ଜୟ ଜନ୍ମ, ବୃହଦ୍ରଥର ବଂଶ ଜାଣ। ଏମାନେ ବୃହଦ୍ରଥ ବଂଶ, ଭବିଷ୍ୟ ସହସ୍ରେ ବରଷ। ରାଜା ହୋଇବେ ଜଗତେ, ସଂକ୍ଷେପି କହିଲି ମୁଁ ତୋତେ। କହିଲେ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ସେ ହରି କଥା ଶୁଣି କର୍ଣ୍ଣେ, ସଂସାର ତର ଜ୍ଞାନୀ ଜନେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ବାବିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।